ଆଜି ବନେଇବି ଦେଶୀ ପ୍ରଣାଳୀରେ ଶିମ୍ବ ରାଇତା। ଶିମ୍ବ ରାଇତା ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ସାମଗ୍ରୀ ଗୁଡ଼ିକ ହେଲା ଶିମ୍ବ, ଟମାଟୋ, ବାଇଗଣ, ସାରୁ, ଆଳୁ, ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ। ତ ମୁଁ ପ୍ରଥମେ ପରିବା ଗୁଡ଼ିକ ଧୋଇ କାଟି ନେବି। ମୁଁ ସବୁ ପରିବା ଗୁଡ଼ିକ ଏହିପରି ଭାବରେ କାଟି ନେଇଛି। ଗ୍ୟାସଟି ଲଗେଇ ନେବା। ତାପରେ ଆମେ କଡ଼େଇ ବସେଇ ଦେବା। କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ କିଛି ତେଲ ପକେଇଦେବା। 3ରୁ 4 ଚାମଚ ତେଲ ସେଥିରେ ପକେଇ ନେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପଞ୍ଚଫୁଟଣ ପକେଇ ନେବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ କଟା ହେଇ ରଖିଥିବା ପରିବା ଗୁଡ଼ିକ ମଧ୍ୟ ପକେଇ ନେବା। ପରିବା ଗୁଡ଼ିକ ପକାଇ ଦେଇ ସେଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ମଧ୍ୟ ପକାଇ ନେଇ ଘୋଡ଼େଇ ନେବା। ଘୋଡ଼େଇ ଦେଇ ତାକୁ 5 ମିନିଟ୍ ଆମେ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଆମେ ଦେଖି ନେବା ଆକୁ। ଇଏ ମଧ୍ୟ ଅଳ୍ପ ପରିମାଣରେ ସିଝି ଯାଇଛି। ଏଥିରେ ମୁଁ ଯେଉଁ ନେଇଥିଲି ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା, ଆକୁ ମୁଁ ପେଷ୍ଟ ବନେଇ ନେଇଛି। ତ ଆକୁ ଆମେ ସେଥିରେ ଦେଇଦେବା। ତାକୁ ଦେଇ ଦେଇ ଆଉ 10 ମିନିଟ୍ ଆମେ ଘୋଡ଼େଇ ନେବା। ସୋରିଷ ମସଲାକୁ ଆମେ ବେଶୀ କଷିବାନି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ଆକୁ 10 ମିନିଟ୍ ଘୋଡ଼େଇ ନେବା। ସିଏ ତା ଭିତରେ ମସଲା କଷେଇ ହେଇ ସିଝିଯିବ। 10 ମିନିଟ୍ ହେଇଗଲାଣି, ଆମେ ଖୋଲିକି ଦେଖି ନେବା ସିଝିଲାଣି କି ନାହିଁ। ଇଏ ସିଝିନି, ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ତ ଆକୁ ଆମେ ପୁଣି ଆଉ ଟିକେ ଘୋଡ଼େଇ ନେବା। ଦେଖି ନେବା। ବର୍ତ୍ତମାନ ଆମର ସବୁ ସିଝି ଯାଇଛି। ଆମର ମଧ୍ୟ ପ୍ରସ୍ତୁତ ହେଇଯାଇଛି ଶିମ୍ବ ରାଇତା। ଆପଣମାନେ ଏଇଭଳି ଭାବେ ବନେଇକି ଶିମ୍ବ ରାଇତା ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇପାରିବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ।